ଜାଣୁଛି ତମ ମନରେ କଷ୍ଟ ହେଉଛି ତମ ଇଜ୍ଜତ ଉପରେ ବି ଖେଳ ଖେଳୁଛି ହେଲେ ଶୁଣ ତାଠୁ କ'ଣ ମୁଁ କ'ଣ ଏତେ ଅସୌନ୍ଦର୍ଯ୍ୟ ନା କହିଥିଲି ନା ତମ ପ୍ରେମରେ ମୁଁ ପାଗଳ ହେଇଛି ମାନେ ପାଗଳ ହେଇଛି ପ୍ରଥମ ଦେଖାରେ ମୁଁ କହିଲି ମୁଁ ତୁମକୁ ଭଲ ପାଇପାରିବିନି ତୁମେ କାହିଁକି ମୋତେ ବାରମ୍ବାର ସେଇ କଥା ମୋତେ ପକାଇ ମୋତେ କଷ୍ଟ ଦଉଛ ଏମିତିଆ କଥା କହି ମୋତେ ଆଉ ମିଷ୍ଟାନ୍ନ ଭୋଜନ କରନି ମୁଁ ଭଲ ଅଛି ମାନେ ଭଲ ଟିକିଏ ମନ୍ଦ ହୋଇଗଲେ ସନ୍ଧ୍ୟା ଦେବି କସମ ଖାଇ କହୁଛି ଲାଗିଲା ଲାଗିଲା ଭଲ ଲାଗିଲା କହି ସମୟ ନାହିଁ ନାହିଁ ଅସଲ ଅସଲ ଧନ ନାଇଁ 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 জীবন হচ্ছে ମୋ ସାଗର ମୋ ସାଗର ମୋ ସାଗର ତେବେ ଜାଣିବୁ ସୂର୍ଯ୍ୟ ପ୍ରତାପ ଆମକୁ କେତେବେଳେ অযোগ্য বিবেচন করেছু বে তু এমিতি সেমিতি চিন্তা বুঝে এলে তো খালি তোর ইয়া উপরে এমিতি কোন আছে যে তু ইহা খালি প্রতিশোধ কই তা পছন্দ খালি পড়িছু না তু ভগবান না তু সহায় তোর সামনে ছুড়া হয়েছি শয়তান जेके भी हुआ किंतु मुझे तो तेरा पर्यंत मु डरुଥିଲି किंतु यही ना मु तो सहित लड़िबू ठीक अछि अबे लड़े साला हरामजादा अबे चल बचल
ଉପରକୁ ତମେ ହାତ ବଢେଇଲ। ମାରିଛି ମାରିଛି ଦରକାର ପଡ଼ିଲେ ଆହୁରି ମାରିବି। ଯୋଉ ବାପା ଏଇଠି କିଥିଲି, ଯୋଉ ବାପା ଯୋଉ ହାତରେ ପାଣି ପୋଷି ଏତେ ବଡ଼ ମଣିଷ କରି ଏ ଦୁନିଆ ଦାଣ୍ଡରେ ଠିଆ କରିଥିଲି, ଆଜି ଆଜି ସେଇ ବାପା ମୋ ଉପରକୁ ହାତ ଉଠେଇଦେଲେ। ଏ ବାପା, ମୁଁ କ'ଣ କିଛି ଭୁଲ କରିଛି କି? ହଁ ହଁ ଭୁଲ କରିଛୁ। ଆଉ ସେ ଭୁଲର ପରିମାଣ ତୋତେ ଭୋଗିବାକୁ ହିଁ ପଡ଼ିବ। ଜାଣେ ମୁଁ ଏଇଆ ଭୁଲ କରିଛି ନା ବାପା, ଯେ ଗୋଟାଏ ନିରୀହ ଝିଅକୁ ତା ବାପା ବନ୍ଦୀ କରି ରଖିଥିଲେ, ତାକୁ ବନ୍ଦୀ ଗୃହରୁ ମୁକୁଳିତ କରି ଆଣିଲି। ଏଇ ଭୁଲ ନା? ନାଇଁ କିନ୍ତୁ ତମେ ମତେ ହାତ ଉଠେଇବା କାରଣଟା କ'ଣ ବାପା? ଇଏ କ'ଣ ତମରି ପୁଅ ନା ମୁଁ ତମରି ପୁଅ? କୁହ ବାପା, ତମେ ତମେ କୁହ ବାପା। କହିବି ଇଏ କ'ଣ ତମରି ପୁଅ? ଇଏ ପୁଅ ପାଇଁ ହେଇଥିବ, କିଏ ଜାଣେ? ତୋ ଭୁଲର ପରିମାଣ ତୋତେ ଭୋଗିବାକୁ ପଡ଼ିବ। କିନ୍ତୁ କାହିଁକି ଜାଣିଛୁ? କାହିଁକି ବାପା? ବଡ଼ ଭାଇକୁ ହାତ ଉଠେଇବା ପାଇଁ। ବଡ଼ ଭାଇ? ସେଥିପାଇଁ ତ ଭୁଲର ପରିମାଣ ତୋତେ ହିଁ ଭୋଗିବାକୁ ପଡ଼ିବ। କିଏ କିଏ ମୋର ବଡ଼ ଭାଇ? କୋଉଠୁ ମୋର ବଡ଼ ଭାଇ ଥିଲା? ଭୁଲ କହୁଛ ବାପା, ତମେ ଭୁଲ କହୁଛ। କିଏ ତୋର ବଡ଼ ଭାଇ? ହଁ, ତୁ ଜାଣିନୁ? ତୁ କାହିଁ ଜାଣିବୁ? 3 ବର୍ଷର ଛୁଆ କୁଆ କୁଆ ହେଇ କାନ୍ଦୁଥିଲୁ। ହଁ, ତୁ ଜାଣିବୁ କେମିତି? ଭାନୁ ପ୍ରତାପର ସ୍ତ୍ରୀ ସନ୍ଧ୍ୟା ରାଣୀ ହଁ, ବିନା ଦୋଷରେ ଦୋଷ ମଣ୍ଡିତ କରି ଜୀବନରେ ହତ୍ୟା କରିଦେଲା। ଜୀବନରେ ହତ୍ୟା କରିବି ନା? ସେ ହେଉଛି ମୋ ମାଲିକ, ତମ ବୀରଶୂର ରାଜା। ମାନେ ଆମ ଝରଣାଙ୍କ ବାପା? ଘରେ ସେତେବେଳେ ତାର 2ଟି ପୁତ୍ର ଥିଲା। 3ଟି ପୁତ୍ର? ଗୋଟିଏ ଥିଲା ସୂର୍ଯ୍ୟ ପ୍ରତାପ, 10 ମାସର ଛୁଆ। 10 ବର୍ଷ ଯେତେବେଳେ ହେଲା, ବିନା ଦୋଷରେ ଦୋଷ ମଣ୍ଡିତ କରି ଜେଲ କାରାଗାରରେ ଦଣ୍ଡିତ କରାଗଲା। ଆଉ ଥିଲା ଗୋଟିଏ ପୁତ୍ର, 3 ମାସର ଛୁଆ। ସାଗର କୂଳରେ ଫିଙ୍ଗି ଦେଇ ଆସିବାରୁ ମୁଁ ତାକୁ ଦେଖି ବହୁତ ଦୂରକୁ ଚାଲିଗଲି। ସେ କିଏ? ତାର ନାଁ ଦେଇଥିଲି ସାଗର। ସାଗର? ଆଉ ସେ ସାଗର ହେଉଛୁ ତୁ। ନାଇଁ, ଆପଣ ମିଛ କହୁଛନ୍ତି ବାପା, ଆପଣ ମିଛ କହୁଛନ୍ତି। ଘରେ ହଁ, ସାଗର ନୁହଁ, ତୁ ହେଉଛୁ ଚନ୍ଦ୍ର ପ୍ରତାପ, ମାନେ ସୂର୍ଯ୍ୟ ପ୍ରତାପର ସାନ ଭାଇ। ସେଥିପାଇଁ ଚନ୍ଦ୍ର କରୁଅଛି ସୂର୍ଯ୍ୟକୁ ଭୟ। ଏ ବାପା, ତୁ ବଡ଼ ଭାଇକୁ ହାତ ଉଠେଇଲୁ, ବଡ଼ ତାର ଦୋଷ ଭୋଗିବାକୁ ପଡ଼ିବନି। ଏ ବାପା, ପ୍ରକୃତରେ ତମେ କ'ଣ ମୋତେ ଜନ୍ମ ଦେଇନ? ତମେ ଆଉ ମୋ ମା କ'ଣ? ତମେ ନୁହଁ। ମୋ ବାପା ମା କ'ଣ? ତମେ ନା? ନା, ମୁଁ ତୋ ବାପା ମା ନୁହଁ। ମାରି ଯେମିତି ଦେବକୀ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଆଉ ଯଶୋଦା କୋଳରେ ପୋଷଣ ପାଳିତ ହୋଇଥିଲେ, ଠିକ୍ ସେଇଆ ବୋଲି ଏ ଶଙ୍କର ଚାକର ତ ଧର୍ମ ପାଳିତ ବାପ। ଶଙ୍କର ମଉସା, ତାମାନେ ଇଏ ମୋ ବଡ଼ ଭାଇ। ହଁ, ସୂର୍ଯ୍ୟ
ସୂର୍ଯ୍ୟ ପ୍ରତାପ ହେଉଛି ତୋର ବଡ଼ ଭାଇ। ହେ ଭଗବାନ ତୁ ହେଉଛୁ ଚନ୍ଦ୍ର ପ୍ରତାପ। ମୁଁ ଯେ କେତେ ବଡ଼ ପାପୀ। ସାଗର, ମୁଁ ତୋତେ କାହିଁକି ଏ ପର୍ଯ୍ୟନ୍ତ କହିନଥିଲି ଜାଣିଛୁ? ଯଦି ତୋ ନାଁଟା ଜାଣିପାରିଲେ ତୁ ଆଉ ମୁଁ ଏ ଜୀବନରେ ବଞ୍ଚି ନଥାନ୍ତୁ ରେ। ମୋ ମାଳିକ ହାତରୁ ବହୁତ ଦିନ ଆଗରୁ ଚାଲି ଯାଇଛନ୍ତି। ଏ ବାପା ସେଥିପାଇଁ ତୋ କଷ୍ଟକୁ ଛାତିକୁ ପଥର କରି ଆଜି ଛୋଟରୁ ବଡ଼ କରି ପାଳିତ କରିଛି ରେ। ତମେ ମୋର ଧନ ମୋ ବାପା ମା। ଇଏ ମୋ ବଡ଼ ଭାଇ ନା, ମୋ ବଡ଼ ଭାଇ ଉପରେ ମୁଁ ହାତ ଉଠେଇଛି। ମୁଁ କେତେ ବଡ଼ ଭୁଲ କରିଛି ନା ବାପା। ଏ ଭାଇ ମୁଁ ଅଜାଣତରେ ଯାହା କିଛି ବି ଭୁଲ କରିଛି ମତେ କ'ଣ କ୍ଷମା କରିବନି ବଡ଼ ଭାଇ? ନାଇରେ ସାଗର, ମାନୁଛି ମୁଁ ସୂର୍ଯ୍ୟବ୍ରତ, ମାନୁଛି ତୁ ମୋ ଛୋଟ ଭାଇ ଚନ୍ଦ୍ରବ୍ରତ। ହେଲେ ବୁଝିପାରୁଥିବୁ এই শঙ্কর মৌসাকে কোটি দণ্ডবত করুছি। হে শঙ্কর মৌসা, তুমি মো রক্তকে বঞ্চাই রাখিছ। হে দুনিয়া, ମୁଁ କଣ କରିବାକୁ ଯାଉଥିଲି? ମୋ ଛୋଟ ଭାଇ ସାଗର ମାନୁଛି ମୁଁ ଚନ୍ଦ୍ରବ୍ରତ, ହେଲେ ମୋ ଶଙ୍କର ମଉସା ଯୋଉ ନାଁ ଦେଇଛନ୍ତି ନା, ସେଇ ନାଁ ରହିବ ସାଗର। ଆଉ ଏଇ ସାଗର ମୋ ରକ୍ତ, ମୋ ଜୀବନ, ସେ ଚିରଦିନ ପାଇଁ ରହିବ। हे शंकर मौसा, ମୁଁ ଜାଣିଛି ନିଜ ରକ୍ତକୁ କ'ଣ କିଏ ମାରିପାରେ? ନାଇଁ ନା, ମାନୁଛି ମୁଁ ବହୁତ ବଡ଼ ଦୋଷ କରିଛି ସାଗର। ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ମୁଁ ଜାଣେ ତୁ ଝରଣା ମାନେ ମୋ ବହୁମା, ତାଙ୍କ ସହିତ ତମ ପ୍ରେମ ଅଛି ବୋଲି ମୁଁ ଜାଣେ। ହେଲେ ସେଇ ଶୈତାନ ବୀରସେନ ରାଜାକୁ ହତ୍ୟା କରିବା ପାଇଁ ଏଇ ଷଡ଼ଯନ୍ତ୍ର କରୁଛି। ମତେ କ୍ଷମା ଦବୁନି? ବଡ଼ ଭାଇ ହିସାବରେ କ'ଣ ମତେ କ୍ଷମା ମିଳିବନି ନା? ଏ ଭାଇ ସାଗର, ଆ ଭାଇ ମୋ ପାଖକୁ ଟିକେ ଆ ସାଗର। ବହୁମା ଝରଣାକୁ ପାଇକି ନା ବହୁତ ଖୁସିରେ ରହିବେ। ସିଏ ମଧ୍ୟ ଖୁସିରେ ରହିବେ। ମତେ କ୍ଷମା କରିଦେବ। ମୁଁ ଆସୁଛି ଭାଇ ସାଗର, ଆସୁଛି। ତମେ କୋଉଠିକି ଯିବ ବଡ଼ ଭାଇ? ଏ ଭାଇ ମୁଁ ତ ମୋ ଧର ମୋ ମା ବାପାଙ୍କ ପ୍ରେମ ସ୍ନେହ ସବୁ କିଛି ପାଇଛି। ତମେ ଏତେ ବଡ଼ ଦୁଃଖୀ ବଞ୍ଚିଛ ଯେ ଆମେ ମା ବାପ ଚଉଣ୍ଡ ହେଲା ପରେ ବି ମୋର ମା ବାପା ଥିଲେ, କିନ୍ତୁ ତମକୁ ୟାରି ବାପା କାରାଗାରରେ ବନ୍ଦୀ କରି ରଖିଥିଲି ନା। କିନ୍ତୁ ଆଜି ଆମ ପରିବାର ଭିତରେ ଗୋଟାଏ ଫଇସଲା ହବ। କ'ଣ ହବ? ଫଇସଲା?
ମାନେ କଣ କହିବାକୁ ଚାହୁଁଛୁ? ମୁଁ କହିବାକୁ ଚାହେଁ ଯଦି ଯଦି ପ୍ରକୃତରେ ଝରଣାର ବାପା ସେ ଯଦି ଆମ ମା ବାପାଙ୍କୁ ହତ୍ୟା କରିଛନ୍ତି ଆଉ ଆମ ଦୁଇ ଭାଇଙ୍କୁ ମା ବାପା ଛେଉଣ୍ଡ ସଜେଇ ଏ ଦୁନିଆରେ ଭିକାରୀ ପରି ସଜେଇ ଦେଇଥିଲେ ଯଦି ଏ କଥାଟା ପ୍ରକୃତ ପ୍ରମାଣ ଅଟେ ବଡ଼ ଭାଇ ତାହେଲେ ଝରଣାକୁ ପଚାର ସେ ଆମ ସପକ୍ଷରେ ଯିବ ନା ତା ବାପା ସପକ୍ଷରେ ଯିବ? ତୁ କଣ ବୁଦ୍ଧ ମଣିଷ ହେଇଗଲୁ? ଆଜିଠାରୁ ମୋ ବହୁ ତାଙ୍କୁ ଶାସ୍ତ୍ରୀ ରଖିବାକୁ ଦେ। ଶଙ୍କର ମଉସା ଆପଣ ବି ଆସିପାରନ୍ତି, ଆପଣ ଆସିପାରନ୍ତି ଶଙ୍କର ମଉସା। ଠିକ ଅଛି, ଠିକ ଅଛି। ମୋତେ କଣ ଆପଣ କ୍ଷମା ଦେବେନି? ବଡ଼ ଭାଇ ହଁ ବହୁ, ଆପଣ ସେମିତି ବୋଧେ କୁହନ୍ତିନି ବଡ଼ ଭାଇ। ତମେ ପରା ମୋ ଭାଇ ବହୁ। ମୋ ଭାଇ ସହିତ ଜୀବନରେ ପୁରା ଖୁସିରେ ରହିବି। ଏତିକି ମୋ କଥା। ମୁଁ ତମକୁ କହିଛି ନା ବଡ଼ ଭାଇ ସେ ଯଦି ଆମ ସହିତ ଯଦି ରହିବ ତାହେଲେ ସେ ଆମ ସପକ୍ଷରେ ଯିବ ନା ତା ବାପାଙ୍କ ସପକ୍ଷରେ ଯିବ? ହେ ଭାଇ ବହୁ ବହୁବା ଆପଣ କହିଦେଉନାହାନ୍ତି ଆମ ସମ୍ପର୍କରେ ଅଛନ୍ତି ନା ଆପଣ କହିଦେଉନାହାନ୍ତି। ତୁମେ କଣ ହଉ ମନ କଥା ଆମେ ଜାଣିପାରୁଛ? ଦି ଜଣ କଥାକୁ ମୁଁ ଟିକେ ବିଶ୍ରାମ କରେ। କଣ ମନ କଥା ଜାଣିପାରୁନ କହିଲ ମୁଁ ତୁମ ସାଥେ ଚାଲି ଆସିଛି ଆଉ ତୁମେ କହିଦେଉଛ ମୋତେ ମୋ ଘରକୁ ଚାଲିଯିବା ପାଇଁ। ନା ମୁଁ ତୁମକୁ ଛାଡ଼ିକି ଯିବିନି, ସତ କହୁଛି। ଆଉ ତୁମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। କାହିଁକି ନା କାହିଁକି ମୁଁ ଯୋଉଠି ଯିବି ତମେ ମୋ ପଛେ ପଛେ ଯିବ? ହଁ ଏ ମୋ ପେଟରେ ତୁମ ଛୁଆ ବଢ଼ୁଛି ବୁଝିଲ? ମୁଁ ବିଶ୍ୱାସ କରିବି ସେଟା ଭୁଲ ନୁହେଁ। ମୁଁ ବିଶ୍ୱାସ କରିବି କିପରି ଯେ ତମ ପେଟରେ ମୋ ଛୁଆ ବଢୁଛି? ଏତେ ଦିନ ପ୍ରେମ କରି ମୋ ପାଖରେ ତୁମେ ଜାଣିଛ ଏ ପେଟର ସନ୍ତାନ ଏ ଛୁଆ କାହାର ବୋଲି ତୁମେ କାହିଁକି ଏମିତି କରୁଛ? ମୋ କଥା ମାନ, ସତ କହୁଛି ଏ ସନ୍ତାନ ହେଉଛି ତୁମର କାଢ଼। ତୁମେ ସେମିତି କୁହନି। ତମେ ମୋ ସହିତ ଯେମିତି ରାତି ବିତେଇଛ ଏଇ କିଛି ଦିନ ତଳେ ତମେ ମୋ ବଡ ଭାଇ ସହ ତବି ରାତି ବିତେଇଛ। ମୋର ସେଇ କଥା ମନେ ଅଛି। କଣ ପ୍ରମାଣ ଅଛି? ତମ ପେଟରେ ଯୋଉ ଛୁଆଟା ବଢୁଛି କାଳେ ମୋ ବଡ ଭାଇଙ୍କର ବି ହେଇପାରେ। ପାଗଳ, ମୁଁ ତୁମକୁ ପ୍ରମାଣ ଦେବି। ମୁଁ କି ପ୍ରମାଣ ଦେବି ତୁମକୁ? ଏତେ ଦିନ ମୋ ପ୍ରେମ, ଏତେ ଦିନ ମୋ ଭଲ ପାଇବା, ମୋ ଜୀବନ ମୋ ଯୌବନ ମୁଁ ତୁମକୁ ଦେଇ ଦେଇଥିଲି। ଆଉ ତୁମକୁ ଏବେ ଏ କଥା କହି ଏ ଦୁନିଆ ଜାଣେ ଏଇ କିଛି ସମୟ ମଧ୍ୟରେ ଆମେ ଭାଇ ଭାଇର ସମ୍ପର୍କ ବନ୍ଧିଛି।
କାଲି ସେ ତମ ପାଇଁ ତମ ପ୍ରତିଶୋଧ ନେବାକୁ ସେ ତମକୁ ଉଠେଇ ନେଇ ଯାଇଥିଲେ। ହଁ ଆଉ କଥା ସେଦିନ ସେ ଥିଲେ ମୋର ଶତ୍ରୁ। ତ ହେଇପାରେ ତମ ପେଟରେ ତାଙ୍କର ଛୁଆ ବି ବଢୁଥାଇ ଏ ସାଗର କଥାଟା ସତ। ମୋ ବଡ଼ ଭାଇ ମୋ ପିତାକୁ ପରିଶୋଧ ରୂପେ ମୋତେ ଅତ୍ୟାଚାର କରୁଥିଲେ। ହେଲେ ମୋ ବଡ଼ ଭାଇ ଏମିତି କାମ କରିନାହାନ୍ତି ଯେ ମୁଁ ତମ ପାଖରେ ଲାଜ ଦେବି। ଆଉ ମୁଁ ତୁମକୁ କହିପାରିବିନି ଯେ ମୁଁ ସତ କହୁଛି, ମୁଁ ତୁମ ରାଣ କହୁଛି, ମୁଁ ମୋ ଛୁଆର ରାଣ ସାଗର। ମୁଁ ହେଉଛି ତମ ଛୁଆ। ବଡ଼ ଭାଇ ତମେ କ'ଣ କହିପାରିବ ସତରେ ଯଦି ମୁଁ ତମର ରକ୍ତର କଢ଼ା ମୁଁ ଛାଡ଼ିଛି ସାଗର। ତମେ ସେଇ ରକ୍ତର ରାଣ ନିୟମ କରି କହିପାରିବ? ହଁ ମୁଁ କହିପାରିବି। କହିପାରିବ? ଆରେ ତୁ ବୋକା, ତୁ ପୁରା ମୋ ରକ୍ତ ଭାଇ। ତୁ ମୋତେ ଥଟ୍ଟା କରୁଛୁ ନା? ସାନ ଭାଇ ସହିତ ଥଟ୍ଟା କରାଯାଏ, ବଡ଼ ଭାଇ ସହିତ କେବେ ଥଟ୍ଟା କରନ୍ତିନି। ମୁଁ ଥଟ୍ଟା କରୁନି ବଡ଼ ଭାଇ। ମୁଁ ସନ୍ଦେହ କରୁଛି ଯେ ତା ସହିତ ଗୋଟାଏ ଚଉଠି ରାତି ହେଇଛି ମୋର। ନାଇଁ ଏଥିପାଇଁ ମୁଁ ସନ୍ଦେହ କରୁଛି। ନାଇଁ ସାଗର, ପାପ ହେଇଯିବ ରେ ପାପ। ତୁ ସେମିତିଆ କଥା କହ ଭାଇ। ତୁ ବିଶ୍ୱାସ କରିବୁନି ନା, ମୋ ଭାଇ ବହୁ ପବିତ୍ରତା। ତୋ ପାଇଁ ଜଣେ ପତିବ୍ରତା ନାରୀ ହେଇପାରିଲେ ସିଏ এই কুলাঙ্গার কত দিচ্ছি ভাবনা রে ভাই। শুন শুনব শোনা শোনা রে সাগর শোনা শোনা রে সাগর ଏବେ ତୋର ବିଶ୍ୱାସ ହେଲାଣି ନା? ବିଶ୍ୱାସ ହଉନି? ବିଶ୍ୱାସ ମୁଁ ମୋ ବଡ଼ ଭାଇକୁ କେତେ ବଡ଼ ପାପ କଥା କହିଦେଇଥିଲି ନା। ଏ ଭାଇ
ସଂସାରର ମାୟାରେ ବନ୍ଧା ଏ ଦୁନିଆ ଯେମିତି ମୁଁ ବି ମୋ ଦେବତା ସମାନ ଭାଇକୁ ସନ୍ଦେହ କରୁଥିଲି। ଶୁଣ ସାଗର, ସମୟ ବେଳେ ବେଳେ ଏମିତି ଘଟେ। ମାନୁଛି ମୁଁ କିଛି ଭୁଲ କାମ କରିବା ଗୋଟାଏ ଅଭିନୟ କରୁଥିଲି ବୋଲି ତୁ ମୋତେ ସେଇ କଥା କହିଲୁ। ମୋତେ କ୍ଷମା ଦବୁନି। ଏ ବଡ଼ ଭାଇ, ଆପଣ ମୋତେ ହାତ ଯୋଡ଼ି ଅଭିଶାପ ଦିଅନ୍ତୁନି। ମୁଁ ଆପଣଙ୍କୁ କ୍ଷମା କରିବା ଲୋକ କି ଭଲ ପାରୁଛ ଯଦି ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରି ନାଇଁ ରେ ସାଗର, ନାଇଁ ଭାଇ ନାଇଁ। ହେଲେ ଶୁଣ, ମୁଁ ଗୋଟାଏ କଥା ତତେ ମୁଁ କଥା ହେଉଛି। ମାନୁଛି ମୋ ଭାଇ ବହୁତ ସହିତ ରହିବେ, ସୁଖର ସଂସାର ଗଢ଼ି ବଞ୍ଚିବ। ହେଲେ ସେଇ ମୂର୍ଖ ରାଜା ବୀରସେନକୁ ମୁଁ କେବେ ଛାଡ଼ିବି। ତମେ କାହିଁକି ଭାଇ ମୋ ପ୍ରେମିକାର ବାପା ହେଲେ ବି ସର୍ବପ୍ରଥମେ ମୋ ବାପାକୁ ଯିଏ ମାରିଛି ତାକୁ ମୁଁ ଠିକ ଅଛି, ମାରିଦେବି। ଏଇ ଦିନ ଠାରୁ ସୂର୍ଯ୍ୟ ପ୍ରତାପ ଜଣାଇଲେ କାଥିଲା। ଆଉ ଏବେ ସୂର୍ଯ୍ୟ ପ୍ରତାପ ସହିତ ଠିକ ଅଛି ଭାଇ, ଆସୁଛି ଯିବା ସେଇ କାକଟପୁରର ଅଭିମୁଖେ। ତେବେ ଚାଲ ବଡ଼ ଭାଇ ଯିବା। ଝରଣା, ତମ ବାପା ଦୋଷୀ। ମୋ ମା ବାପାଙ୍କୁ ମାରି ତମ ବାପା ଦୁଃଖ ଦେଇଛନ୍ତି। କିନ୍ତୁ ଆଜି ଆମେ ଯେମିତି ବାପ ମା ଛେଉଣ୍ଡ ହେଇଛେ, କାଲି ଯେହେତୁ ତମେ ମୋର ପ୍ରେମିକା, ଆଉ ମୁଁ ତମକୁ 10 ଦିନ କାଳକୁ ସାକ୍ଷୀ ରଖି କଥା କହୁଛି, ତମ ବାପାଙ୍କୁ ଯଦି ମୋ ଭାଇ କି ମୁଁ ବି ମାରିଦିଏ, ତାହେଲେ ତମ ଆଖିରେ ଟିକିଏ ବି ଅଶ୍ରୁ ପଡ଼ିବାକୁ ଦେବିନି। ମତେ ବିଶ୍ୱାସ କର। ତେବେ ଚାଲ ଯିବା।